नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। ପିଲାମାନେ ତୁମର ଆଗରୁ ଯେମିତି ଦେଖୁଥିଲ ଏଇଠି ଲିଙ୍କ ତୁମକୁ ଦେଉଥିଲି, ଟିପି ଦେଉଥିଲ, ଦେଖି ଦେଉଥିଲ, ଏବେ ସେମିତି ଆସିବନି। ତ ମେରିଟ୍ ଲିଷ୍ଟ ତୁମର ଆଜି ସବୁ କଲେଜକୁ ଆସିଯିବ 2:00, ଠିକ୍ ଅଛି, କଲେଜ ବା ୟୁନିଭର୍ସିଟିକୁ। ଆଉ ସେମାନେ ତାକୁ PDF ବନେଇକି ନୋଟିସ୍ ବନେଇକି କାଲି 2:00 PM ଦେବେ, ଠିକ୍ ଅଛି। ତ ଯାହା ବି ହଉ, ଆଜି 2:00 PM ନେଇକି କାଲି ରାତି ପର୍ଯ୍ୟନ୍ତ, ଠିକ୍ ଅଛି, ଯେଉଁ ବି ନୋଟିଫିକେସନ୍ ମିଳିବ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ଲିଙ୍କ ଅଛି କମେଣ୍ଟ ବକ୍ସରେ। ଏବଂ ମ୍ୟାକ୍ସିମମ୍ ଚାନ୍ସ ରହୁଛି ଆପ୍ରେ ଦେବାକୁ, ଠିକ୍ ଅଛି, ଯେହେତୁ ଆମର ଆପ୍ ଲଞ୍ଚ ହେଇଛି, ଆପ୍ରେ ସବୁ PDF ଅପଲୋଡ଼ କରିବା ପାଇଁ ପ୍ଲାନିଂ ଚାଲିଛି। ତ 2:00 ତୁମେ ଜଏନ୍ ହେଇକି ଥାଉ, ଆପ୍ ଡାଉନଲୋଡ଼ କରିଦିଅ ଡିସ୍କ୍ରିପ୍ସନ୍ରେ, ଏବଂ କମେଣ୍ଟ ବକ୍ସରେ ଲିଙ୍କ ଅଛି, ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଠିକ୍ ଅଛି। ଯାହା ବି ତୁମର ଅପଡ଼େଟ୍ ଆସିବ ପାଇଯିବ ଖୁବ୍ ସହଜରେ, ଯେଉଁଥିରେ ଭାଗ କରିଦେବି ମୁଁ ତୁମେ ଜାଣିପାରିବ, ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।